ବର୍ତ୍ତମାନ ମୁଁ ସିଦ୍ଧାର୍ଥର ଭୁବନେଶ୍ୱରରୁ ବାତ୍ୟାର ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ମୋବାଇଲ ମାଧ୍ୟମରେ ଆପଣଙ୍କୁ ବାତ୍ୟାର ସୁଟିଂ କରୁଛି। ପୁରା ଦେଖନ୍ତୁ ଗଛ ଗୁଡ଼ିକ କେମିତି ଜୋରରେ ପବନ ହେଉଛି, ଆଉ ସ୍ଥଳଭାଗକୁ ବର୍ତ୍ତମାନ ଫୋନି ଟଚ୍ କରିସାରିଲାଣି, ତେଣୁ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ପବନ ହେଉଛି। ପାଖାପାଖି 150-175 କିଲୋମିଟର ଏବଂ ଧୀରେ ଧୀରେ କ୍ରମଶଃ ଏହା ବଢ଼ିବାରେ ଲାଗିଛି, ଆଉ ବିଭିନ୍ନ ଜାଗାରେ ଗଛ ଗୁଡ଼ିକ ଭାଙ୍ଗିଯାଇଛି ଏବଂ ରାସ୍ତାଘାଟ ଶୂନଶାନ ହୋଇଯାଇଛି। ଲୋକମାନେ ସବୁ ଡର ଭୟରେ ଘରେ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ଏହାର ପରିଣାମ କ'ଣ ହେବ। ଧନ୍ୟବାଦ। ମୁଁ ସିଦ୍ଧାର୍ଥଙ୍କର ଭୁବନେଶ୍ୱରରୁ ଆପଣମାନଙ୍କୁ ଏ ବାତ୍ୟାର ସିଧାସଳଖ ଚିତ୍ର ଦେଖାଉଛି। ଦେଖନ୍ତୁ ପୁଣି ଜୋରରେ, ବହୁତ ଜୋରରେ ପବନ ଗୁଡ଼ିକ ହେଉଛି, ଆଉ ଗଛ ଗୁଡ଼ିକ ନଈ ଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ନଡ଼ିଆ ଗଛ ଗୁଡ଼ିକ କେମିତି ମାନେ ନଈ ଯାଉଛି, କେତେ ଜୋରରେ ପବନ ହେଉଛି।